ତାଳପଜା ପଞ୍ଚାୟତରେ ଟାୱାର ନଥିବାରୁ ଅନଲାଇନ୍ କ୍ଲାସ୍ ବନ୍ଦ ହେବାର ଡାକରା। ପିଲାମାନେ ତାଙ୍କର ନେଟୱାର୍କ ନାହିଁ, ସେମାନେ ସେଠାରେ କେମିତି କ୍ଲାସ୍ କରିବେ, କେମିତି ଏକ୍ଜାମ୍ ଦେବେ? ସେଥିପାଇଁ ସେମାନେ ଅନଲାଇନ୍ କ୍ଲାସ୍ ବନ୍ଦ କରିବା ପାଇଁ ଆଜି କେଲପି ମାର୍କେଟରେ ରାଲି ଆୟୋଜନ କରି ଡାକରା ଦେଇଛନ୍ତି। ରାଜରାସ୍ତାରେ ପୁଅ ଝିଅମାନେ ଏକ ବ୍ୟାନର୍ ଧରି ରାଲିରେ କରିବାରେ ଲାଗିଛନ୍ତି। ଯେଉଁଠି ସେଇ ରାଲିଟି ଥିଲା ସେ ତାଳପଦା ପଞ୍ଚାୟତକୁ ରାସ୍ତାର ଆବଶ୍ୟକତା ଅଛି, ନେଟୱାର୍କ ଟାୱାରର ଆବଶ୍ୟକତା ଜରୁରୀ, କାହିଁକିନା ସେଠାରେ ଅନଲାଇନ୍ କ୍ଲାସ୍ ପିଲାମାନେ ବହୁତ ଅଛନ୍ତି, କେମିତି ଅନଲାଇନ୍ ପାଠ ପଢ଼ିବେ, ସେ ବାବଦରେ ଆଜି ରାଲିଟି ଆରମ୍ଭ ହୋଇଛି। ସରକାରକୁ ଜଣାଇ ଦେଉଛନ୍ତି ଛାତ୍ରଛାତ୍ରୀମାନେ ଯେ ଅନଲାଇନ୍ କ୍ଲାସ୍ ଆମେ କରିପାରୁନୁ, କେମିତି ଏକ୍ଜାମ୍ ଦେବୁ ଅନଲାଇନ୍ରେ, ଆମର ତ ଟାୱାର ନାହିଁ, ଆମର ନେଟୱାର୍କ ନାହିଁ, ଆମେ କେମିତି ପାଠ ପଢ଼ି କେମିତି ଏକ୍ଜାମ୍ ଦେବୁ? ଏ ବାବଦରେ ସରକାରକୁ ଜଣାଇବା ପାଇଁ ଆଜି ଏକ ରାଲିର ଆୟୋଜନ କରିଛନ୍ତି ତାଳପଦାର ଛାତ୍ରଛାତ୍ରୀମାନେ। ୟୁଜିସି ରାଲି ଅନଲାଇନ୍ କ୍ଲାସ୍ ବନ୍ଦ କର।